ଖପରାଖୋଲ ଥାନା ହରିଶଙ୍କର ଛକ ନିକଟରେ ପେଟ୍ରୋଲିଂ ବେଳେ ପୋଲିସ 4 ଜଣ ଶିଶୁ ସମେତ 6 ଜଣ ଦାଦନ ଶ୍ରମିକଙ୍କୁ ବୁଧବାର ଅପରାହ୍ନ ସମୟରେ ଉଦ୍ଧାର କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଖପରାଖୋଲ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅପରାହ୍ନ ସମୟରେ ଖପରାଖୋଲ ଧଣ୍ଡାମୁଣ୍ଡା ରାସ୍ତା ହରିଶଙ୍କର ଛକ ପାଖରେ ପେଟ୍ରୋଲିଂ ଚାଲିଥିବା ବେଳେ ଗୋଟିଏ ଅଟୋ ଯୋଗେ ବେଆଇନ ଦାଦନ ଚାଳନ ହେଉଥିବା ଜାଣିବାକୁ ପାଇଥିଲା। ଅଟୋକୁ ଅଟକାଇ ସେଥିରେ ଯାଉଥିବା ଶ୍ରମିକମାନଙ୍କୁ ପଚରାଉଚରା କଲାପରେ ସେମାନଙ୍କୁ ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅନ୍ତର୍ଗତ ଖଲବାହାଲ ଗ୍ରାମର ଯାଦବ ବରିହା ବୟସ 37 ନାମକ ଜଣେ ଦାଦନ ସର୍ଦ୍ଦାର ପ୍ରଥମେ ଲାଠୋର ଏବଂ ପରେ ବାହାର ରାଜ୍ୟକୁ ବେଆଇନ ଭାବେ ଚାଳନ କରୁଥିବା ପ୍ରକାଶ କରିଥିଲେ। ଏହାପରେ ସମସ୍ତଙ୍କୁ ଖପରାଖୋଲ ଥାନାକୁ ଅଣାଯାଇଥିଲା। ଶ୍ରମିକମାନେ ଲରମ୍ଭା ଥାନା ଅନ୍ତର୍ଗତ ଗାଁ ଭଟଲି ଏବଂ ବଡ଼ଉଡେନ ଗ୍ରାମର ବୋଲି କହିଥିଲେ। ମୋଟ 4 ଜଣ ପୁରୁଷ 2 ଜଣ ମହିଳା ଓ 4 ଜଣ ଶିଶୁଙ୍କୁ ପୋଲିସ ଉଦ୍ଧାର କରି ନିଜ ନିଜ ଘରକୁ ପଠାଇ ଦେଇଥିବା ଜଣାପଡ଼ିଛି। ବେଆଇନ ଦାଦନ ଚାଳାନ ଅଭିଯୋଗରେ ଦାଦନ ସର୍ଦ୍ଦାର ଯାଦବ ବରିହାଙ୍କୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି। ଏନେଇ ଖପରାଖୋଲ ଥାନା କେସ୍ ନମ୍ବର 215/2023 ଭାରତୀୟ ପେନାଲ କୋର୍ଟର ଧାରା 374/420/B-25 ଅନ୍ତଃରାଜ୍ୟ ପ୍ରବାସୀ ଶ୍ରମିକ ଅଧିନିୟମ ଅନୁଯାୟୀ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଧିକ ତଦନ୍ତ ଚାଲିଥିବା ଥାନା ଅଧିକାରୀ ରମାକାନ୍ତ ସାହୁ ପ୍ରକାଶ କରିଛନ୍ତି। ଖପରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୌଶଳ ପ୍ରବାହ।